ମୁଁ ବହୁତ ଖୁସି ଅଛି କିନ୍ତୁ ଲେଖକର ପରିଚୟଟା ଦେଉନାହିଁ ତ କିନ୍ତୁ ମୁଁ ବହୁତ ଖୁସି ଅଛି ଯେ ମୋ ଗୀତ ଏତେ ମାନେ ଯିଏ କୁହନ୍ତି ଭଜନ ସମ୍ରାଟ କିଏ ଆମର ନମିତା ଅଗ୍ରୱାଲ ଶ୍ରୀଚରଣ ମହାନ୍ତି ଅସୀମା ପଣ୍ଡା ପଙ୍କଜ ଜାଲ ଏମିତିକି ମଣ୍ଟୁ ଚୋରିଆ ମଧ୍ୟ ଏ ଗୀତକୁ ଗାଇ ସାରିଲେଣି ଯାହା ସାରା ଓଡ଼ିଶା ନୁହେଁ ଭାରତରେ ମଧ୍ୟ ଏ ଗୀତ ପହଞ୍ଚି ସାରିଲେଣି ଦୂର ଦୂର ଜାଗାରେ ମୁଁ ସବୁ ବାଙ୍ଗାଲୋର ଚେନ୍ନାଇ ଆଉ ବହୁତ ଜାଗାରେ ମୋର ଶିଷ୍ୟ ଅଛନ୍ତି ବାବା ଆପଣଙ୍କ ଲେଖା ବହୁତ ସୁନ୍ଦର ହେଇଛି ମୋତେ ଶୁଣିକି ବହୁତ ଗର୍ବିତ ଲାଗେ ଯେ ପ୍ରଭୁ ଗର୍ବ ହିଁ ତ କରିବା ଠିକ୍ ନୁହେଁ କାରଣ ମୁଁ ପ୍ରତ୍ୟେକ ଦିନ ଗୋଟେ ନା ଗୀତ ଲେଖେ ଗୋଟେ ନହେଲେ 2 ଧାଡ଼ି 3 ଧାଡ଼ି ବ୍ରହ୍ମ ମୁହୂର୍ତ୍ତରୁ ଉଠି 3ଟା 11ରେ ଯେକୌଣସି କୀର୍ତ୍ତନ ଥିଲେ ମଧ୍ୟ ଲେଖେ ଏବଂ ମଠରେ ଥିଲେ ମଧ୍ୟ ମୁଁ ଲେଖେ ଏମିତି ମୁଁ ଏଯାବତ 2000 ପାଖାପାଖି ଗୀତ ଲେଖି ସାରିଛି ତା ସହିତ ନଦିଆ ନଗର ଲେଖିଛି ଏବଂ ଜଗନ୍ନାଥଙ୍କ ଭଜନ ଲେଖିଛି ମାଆଙ୍କର କିଛି ଭଜନ ମଧ୍ୟ ଲେଖିଛି ପ୍ରତ୍ୟେକ ଦିନ 2 ଧାଡ଼ି ଲେଖେ ଏ ଗୀତ ତ ଯାହା ହେଇଛି କିନ୍ତୁ ଆଠୁ